ପୁଣି ଆନ୍ଧ୍ରର ଦାଦାଗିରି ଓଡ଼ିଶାରେ ପଶି ଜମି ମାପ କଲେ। ବିରୋଧ କରିବାକୁ ସ୍ଥାନୀୟ ଲୋକଙ୍କୁ ହତ୍ୟା ଧମକ। ଓଡ଼ିଶା ସରକାର ଅଣଦେଖା କାରଣରୁ ବାରମ୍ବାର ଓଡ଼ିଶା ସୀମାରେ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ର। ମଙ୍ଗଳବାର ଆନ୍ଧ୍ର ରାଜସ୍ୱ ଅଧିକାରୀ ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତ ପାଣିକପାଟଣା ଅଞ୍ଚଳରେ ପହଞ୍ଚି ଓଡ଼ିଶାର ଜାଗା ମାପଚୁପ କରୁଥିଲେ। ଏହାକୁ ସ୍ଥାନୀୟ ଲୋକ ବିରୋଧ କରିବାରୁ ସେମାନଙ୍କୁ ଆନ୍ଧ୍ର ଅଧିକାରୀମାନେ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଖବର ପରେ। ଭାରତ ସହିତ ବନ୍ଧୁତା ବଢ଼ାଇବା ପାଇଁ ଆମେରିକାର ସ୍ୱାର୍ଥପର ଖେଳ ଚାଇନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତକୁ ନେଇ ଚାଇନା କହିଛି ଆମେରିକା ଭାରତ ସହ ସମ୍ପର୍କକୁ ମଜବୁତ କରିଛି କାରଣ ସେ ଚାଇନା ଆର୍ଥିକ ବିକାଶକୁ ବନ୍ଦ କରି ନିଜେ ଆଗକୁ ବଢ଼ିବାକୁ ଚାହୁଁଛି। ଚାଇନା ବରିଷ୍ଠ କୂଟନୀତିଜ୍ଞ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି ଆମେରିକାର ରଣନୀତି ବିଫଳ ହେବ କାରଣ ଭାରତ କିମ୍ବା ଅନ୍ୟ କୌଣସି ଦେଶ ବିଶ୍ୱଯୋଗାଣ ଶୃଙ୍ଖଳରେ ଚାଇନାକୁ ପଛରେ ପକାଇ ପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର ପରେ। ଯୁକ୍ତ 2 ପିଲାଙ୍କ ପାଇଁ ବଡ଼ ଖବର। 26 ପର୍ଯ୍ୟନ୍ତ ବଢ଼ିଲା ନାମଲେଖା ଆବେଦନ ଅବଧି। ଯୁକ୍ତ 2 ନାମଲେଖା ନେଇ ବଡ଼ ଖବର ଆସିଛି। ଯୁକ୍ତ 2 ଶ୍ରେଣୀର ନାମଲେଖା ପାଇଁ ଆବେଦନ କରିବାର ଅବଧିକୁ ରାଜ୍ୟ ସରକାର ଜୁନ୍ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଆବେଦନ ଶେଷ ତାରିଖ ଜୁନ୍ 20 ପର୍ଯ୍ୟନ୍ତ ରହିଥିଲା। ଅଭିଭାବକ ଛାତ୍ରଛାତ୍ରୀ ଓ କଲେଜ ଅଧ୍ୟକ୍ଷମାନଙ୍କ ଅନୁରୋଧରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ରାଜ୍ୟ ସ୍କୁଲ ଗଣଶିକ୍ଷା ବିଭାଗ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ପରେ। ତାତି ନ କମିବା ଯାଏ ସକାଳୁଆ ପାଠପଢ଼ା ହେଉ। କିଛି ଜିଲ୍ଲାକୁ ବାଦ ଦେଇ ପ୍ରାୟ ସମସ୍ତ ଜିଲ୍ଲାର ବିଦ୍ୟାଳୟ ବୁଧବାର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତାହା ପୁଣି ଦିନ 10ଟାରୁ 4ଟା। ଏବେ ଦିନ 10ଟାରୁ 4ଟା ମଧ୍ୟରେ ଘରୁ ବାହାରିବା କଷ୍ଟସାଧ୍ୟ। ଆଜି ମଧ୍ୟ ଉପକୂଳ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ସକାଳ 9ଟାରୁ ଭୀଷଣ ତାତି ଅନୁଭୂତ ହୋଇଛି। ତାପମାତ୍ରା ହ୍ରାସ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟ ସମୟକୁ ସକାଳ 6ଟାରୁ 9:30 କରାଯାଉ ବୋଲି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷା ସଂଘ ସରକାରଙ୍କୁ ନିବେଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର ପରେ। ତାତିରୁ ମିଳିବ ତ୍ରାହି। ଆଜିଠୁ ମୌସୁମୀ ବର୍ଷାରେ ଭିଜିବ ଓଡ଼ିଶା। ତାତିରୁ ମିଳିବ ତ୍ରାହି। ଆଜିଠୁ ମୌସୁମୀ ବର୍ଷାରେ ଭିଜିବ ଓଡ଼ିଶା। 24 ଘଣ୍ଟା ମଧ୍ୟରେ ରାଜ୍ୟର 9 ଜିଲ୍ଲାକୁ ଘୂର୍ଣ୍ଣିଝଡ଼ ସହ 13 ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶାରେ କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, ରାୟଗଡ଼ା, ବୌଦ୍ଧ, ନବରଙ୍ଗପୁର ଓ ମାଲକାନଗିରି ପ୍ରଭୃତି 13ଟି ଜିଲ୍ଲାରେ କେତେକ ସ୍ଥାନରେ କାଳବୈଶାଖୀ ସହ ଝଡ଼ ବର୍ଷା ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର ପରେ। ନାବାଳିକାକୁ ବଳାତ୍କାର ଅଭିଯୋଗ ସ୍ୱାମୀ ପ୍ରେମାନନ୍ଦ ଗିରଫ। ହାଇଦ୍ରାବାଦ ବିଶାଖାପାଟଣାର ଜ୍ଞାନାନନ୍ଦ ଆଶ୍ରମରେ ଜଣେ ନାବାଳିକାଙ୍କୁ ବଳାତ୍କାର ଓ ନିର୍ଯାତନା ଅଭିଯୋଗରେ ଆଶ୍ରମର ସାଧୁ ସ୍ୱାମୀ ପ୍ରେମାନନ୍ଦ 64 ବର୍ଷଙ୍କୁ ପୋଲିସ ଗିରଫ କରିଛି। ନାବାଳିକା ଜଣକ ଆଶ୍ରମରୁ ଲୁଟି ଟ୍ରେନରେ ବିଜୟୱାଡ଼ା ଯାଇ ଦିଶା ଥାନାରେ ସାଧୁଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଭାଇଜାଗ ପୋଲିସ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଓରଫ ସ୍ୱାମୀ ପ୍ରେମାନନ୍ଦଙ୍କୁ ଗିରଫ କରିଥିଲା। ଦେଖିବା ପରବର୍ତ୍ତୀ ଖବର ପରେ। 7 ଭାରତୀୟ କଫ୍ ସିରପ କଳା ତାଲିକାଭୁକ୍ତ। ଭାରତ ଇଣ୍ଡୋନେସିଆର ଔଷଧ ନିର୍ମାଣକାରୀ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରସ୍ତୁତ 20 ସିରପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଙ୍ଗଳବାର କଳା ତାଲିକାରେ ସ୍ଥାନିତ କରିଛି। ତନ୍ମଧ୍ୟରେ ଭାରତର ପ୍ରସ୍ତୁତ 7 କଫ୍ ସିରପ ରହିଛି। ଏହି ଅଫ୍ ମିଶ୍ରିତ ତଥା ନିମ୍ନମାନର ସିରପଗୁଡ଼ିକ ସେବନ କରି ବିଶ୍ୱର ପ୍ରାୟ 300 ଶିଶୁ ପ୍ରାଣ ହରାଇଥିବା ପରେ WHO ଏପରି ପଦକ୍ଷେପ ନେଇଛି। ଦେଖିବା ପରବର୍ତ୍ତୀ ଖବର ପରେ। ଆମେରିକାରୁ ଆସିଛି ଏକ ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଲାଗିଲା ଏକ ବଡ଼ ଝଟକା। ରାଷ୍ଟ୍ରପତିଙ୍କ ପୁଅ ହଣ୍ଟର ବାଇଡେନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆୟକର ଓ ବେଆଇନ ଭାବେ ହତିଆର ରଖିଥିବା ମାମଲାରେ ହଣ୍ଟର ଦୋଷୀ ସାବ୍ୟସ୍ତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଆମେରିକାରେ ହଡ଼କମ୍ପ ମଚି ଯାଇଛି। ଆମେରିକାର ଏକ ଅଦାଲତ ପକ୍ଷରୁ ହଣ୍ଟରଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ତେବେ ଏହି ଖବର ଆସିବା ପରେ ରାଷ୍ଟ୍ରପତି ବାଇଡେନଙ୍କୁ ଲାଗିଲା ଏକ ବଡ଼ ଝଟକା। ସଙ୍ଗୀନ ଆୟକର ନ ଭରିବା, ଅବୈଧ ଭାବେ ହତିଆର ରଖିବା ମାମଲାରେ ତାଙ୍କର ପୁତ୍ର କୋର୍ଟ ଦ୍ୱାରସ୍ଥ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆମେରିକାର ଡେଲାୱେରରେ ସ୍ଥିତ ଏକ କୋର୍ଟରେ ହୋଇଥିବା ଅଭିଯୋଗ ପତ୍ରରେ ରାଷ୍ଟ୍ରପତିଙ୍କ ପୁଅ ହଣ୍ଟରଙ୍କ ବିରୋଧରେ ଆୟକର ଭରଣା ନ କରିବା ନେଇ ଅଭିଯୋଗ ହୋଇଛି। ଏଥିସହିତ ବେଆଇନ ଭାବେ ହତିଆର ରଖିବା ନେଇ ହଣ୍ଟରଙ୍କ ବିରୋଧରେ ଅଭିଯୋଗ ରହିଛି। ତେବେ
एनेई हंटर न्याय विभाग सहित एक बुझामणा करिथिबा जणा पड़िछि। देखिबा परवर्ती खबर उपरे। नालायक गाड़ी देई इंजीनियर को चापुड़ा मारिले विधायिका। नालायक अपदार्थ बोली गाड़ी देई महाराष्ट्र थाने जिलार जणे विधायिका समस्तଙ୍କ सामनारे जणे सिविक इंजीनियर को चटकणा मारुथिबार वीडियो सामाजिक गणमाध्यम रे भाइराल हेउछि। प्राप्त सूचना अनुसार मीरा भयांदर म्युनिसिपल कॉर्पोरेशन 2 जण इंजीनियर जबरदखल स्थान रे थिबा केतोटी घर भांगी पकाइथिले। से घरे बास करुथिबा लोके पिलापिली को धरी वर्तमान रास्ता रे रहउछंती। सेपटे आगकू मौसुमी वायु प्रवाह जनित वर्षा ऋतु पाखई आसुछि। एकथा जानिबा परे मीरा भयंदर विधायिका गीता जैन उद्स्कित होई जाइथिले। सेमानको घर काहेकि भांगिलो एवं से संक्रांत रे थिबा सरकारी नियमावली देखाइबा पाई कहिबा सहित 2 जण इंजीनियर को गाड़ी देवा सहित जणकू चापुड़ा मारिथिले। देखिबा परवर्ती खबर उपरे। भारत रे हेबो सुपर पावर। अमेरिका और भारत मध्य रे गुरुत्वपूर्ण प्रतिरक्षा चुक्ति उपरे लागिला मोहर। भयानक प्रिडेटर ड्रोन सहित बहु शक्तिशाली युद्धास्त्र भारत को देबे अमेरिका। प्रधानमंत्री नरेंद्र मोदी गत मंगलवार ठारू 3 दिवसीय अमेरिका गस्त जाइछंती। तेबे न्यूयॉर्क रे तांकर विभिन्न कार्यक्रम मध्य रे रहिछि प्रतिरक्षा बुझामणा जहा उपरे सारा विश्व रे नजर रहिछि। जेतेबेले प्रधानमंत्री मोदी अमेरिका पहुंची थिले सेतेबेले व्हाइट हाउस रे एक वार्ता रे कुहागला जे मोदीको एही गस्त रूस किंबा चीन विषय रे आलोचना को नेई बरम यह भारत और अमेरिका संपर्क को आहुरी मजबूत करने को उद्दिष्ट।